ଫାଷ୍ଟ ପ୍ରୋବ୍ଲେମ୍ ହେଲା ପାଣି ପ୍ରୋବ୍ଲେମ୍। ଆମେ ଖରାଦିନେ ବହୁତ ଅସୁବିଧା, ଏ ବର୍ଷା ଦିନ ଶୀତ ଦିନ ଅଲଗା କଥା, ଖରାଦିନେ ବହୁତ ଅସୁବିଧା ହେଉଛି। ପାଖ ଗାଁକୁ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ, ପ୍ରାୟ 3 କିଲୋମିଟର 2 କିଲୋମିଟର, ଆଉ ପିଇବା ପାଇଁ ମଧ୍ୟ ଟିକିଏ ମିଳୁନି, ଗାଧେଇବା କଥା ତେଣିକି ଥାଉ। ଆଉ ବାକି ଆମର ଏ ଯେଉଁ SHG ଗ୍ରୁପ୍, ଆମର ଏଇଠି 9ଟା ଗ୍ରୁପ୍ ହେଲାଣି, ଆମେ କେଉଁଠି ମିଟିଂ ଟିକିଏ କରିବାକୁ ଗଲେ ଆମକୁ ସୁବିଧା ନାହିଁ। ଗୋଟେ ମିଶନ ଶକ୍ତି ଗୃହ ଗୋଟେ ହେଲେ ଆମେ ଉପକୃତ ହେବୁ। ସାର୍ ଜଣା ହେଇଥିଲା କିନ୍ତୁ କାମ କିଛି ହେଇପାରିନି। ପାଣିଟା ତ ଆମେ ଏଇଠି ରହିଲାଠୁ ଅସୁବିଧା ହେଉଛି ସାର୍, ଯାହାର ବି କୂଅ ଅଛି ଖରାଦିନେ ଶୁଖିଯାଉଛି, ପାହାଡ଼ିଆ ଜାଗା ଖରାଦିନେ ପାଣି ପାଉଛି। ହେଲେ ଆଜି କାହାକୁ ଜଣେଇବେ? ଆଜି ଆଜି ଆମର ଚେୟାରମ୍ୟାନ୍ ଆସିବ, ତ ଚେୟାରମ୍ୟାନ୍ ଆମର MLA ଆସିଛନ୍ତି, ତ MLAକୁ ଆମେ ଜଣେଇବୁ ଆମର ପାଣିର ପ୍ରୋବ୍ଲେମ୍ ଅଛି, ଆମ ସାହିର ରୋଡ଼ ବି ନାହିଁ, ରୋଡ଼ ପାଇଁ କହିବୁ। ଯେଉଁ ପାଣି ମୁଖ୍ୟ ସମସ୍ୟା ରହିଛି, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି। ଆଜ୍ଞା, ପ୍ରତିଦିନ ପାଣି ନ ମିଳିଲେ କେମିତି ଚଳନ୍ତି? କେମିତି ଆମେ ଯାଉଛୁ ସେ କୂଅକୁ, ଏଇଠିକି ସେଇଠିକି ଯାଉଛୁ, ପାଣି ବହୁତ ତକଲିଫ ହେଉଛି ଆମକୁ ପାଣି ପାଇଁ। ଏମିତି କେତେ ଦିନ ହେଲା ଅସୁବିଧା ହେଇକି ଆସୁଛି? ଆଜ୍ଞା, ବହୁତ ଦିନ ହେଲାଣି ଆମର ଅସୁବିଧା ହେଉଛି। ଆଉ କୂଅ ତ ଏବେ କୂଅ ତ ପୁରା ବନ୍ଦ ହେଇଗଲାଣି, ଟ୍ୟୁବୱେଲ୍ ତ ବନ୍ଦ ହେଇଗଲାଣି, ଆଉ ପାଣି ପାଇଁ ଆଜ୍ଞା ବହୁତ ତକଲିଫ ହେଉଛି ଆମର। ଏ ସଂକ୍ରାନ୍ତରେ କାହାକୁ କିଛି ଜଣେଇଛନ୍ତି? ଆଜ୍ଞା, ହଁ ଜଣେଇନୁ, ଏବେ ଜଣେଇବୁ ଆଜି MLAକୁ ଜଣେଇ। ଆଜ୍ଞା ସାର୍, ଆମର ବିଶେଷ କରି ସବୁଠୁ ବଡ଼ ଅସୁବିଧା ହେଉଛି ପାଣି। ପାଣି ବିନା ତ ଆମେ ବଞ୍ଚିପାରିବାନି, ତ ପାଣିଟା ହିଁ ଆମର ବେଶୀରେ ସବୁଠୁ ଅସୁବିଧା ହେଇଥାଉଛି। ପ୍ରତିଦିନ ପାଣି ପିଇବା ପାଣି ରାନ୍ଧିବା ପାଣି କେମିତି ସଂଗ୍ରହ କରନ୍ତି? ସାର୍, ଲାଇନ୍ ପାଣି ଆସୁଛି ସତ, କିନ୍ତୁ ଅଧଘଣ୍ଟାଏ 40 ମିନିଟ୍ କରେଣ୍ଟ ପଳେଇଲା ପରେ ଅଳ୍ପ ଟିକେ ଆସୁଛି, ରହିଯାଉଛି, ଯାହାଫଳରେ କି ଆମକୁ ବନ୍ଧକୁ, ନାଳକୁ କିମ୍ବା ନଦୀକି ଯିବା ପାଇଁ ପଡ଼ୁଛି, ବନ୍ଧ ବି ଅସୁବିଧା। ଏଇ ଯେଉଁ ପାଣି ପିଇବା ସମସ୍ୟା ରହିଛି, ଏ ସମ୍ପର୍କରେ ପୂର୍ବରୁ କାହାକୁ ଜଣେଇଛନ୍ତି? କୌଣସି ଉଚ୍ଚ କର୍ତ୍ତୃପକ୍ଷ ହଉ, ଗାଁର ମୁରବୀ ହଉ, ସାର୍ ଜଣେଇଥିଲୁ କିଛି, କିନ୍ତୁ କିଛି ବି ଫରକ ପଡ଼ିଲା ନାହିଁ। ହେଲେ ଆଜି ଏଠାକୁ କାହାକୁ ଜଣେଇବେ, କାହିଁକି ଏଇଟା ଅଛନ୍ତି? ଏଠାକୁ ଆମେ ଆସିଛୁ, ଆମର MLA ଆସୁଛନ୍ତି ବା ବିଧାୟକ ଆସୁଛନ୍ତି, ଆମେ ତାଙ୍କୁ ଜଣେଇଲେ ହୁଏତ ଆମର କିଛି ଉନ୍ନତି ହେଇପାରିବ, ସେଇ ଆଶା ନେଇକି ଆମେ ଆସିଛୁ। ପ୍ରାୟ କେତେ ଲୋକ ଆସୁଛନ୍ତି? ପ୍ରାୟ ଆସୁଛନ୍ତି 40-50 ଲୋକ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ, ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର।